ଦେଶବଂଶ ଭାଇ ଭଉଣୀ ଏକ ହୁଅ ତମେ ଓଡିଶାର ଦେଶବଂଶ ଭାଇ ଭଉଣୀ ଏକ ହୁଅ ତମେ ଓଡିଶାର ଦେଶବଂଶ ପାନ ବିଡି ନୁହେଁ ଛୋଟିଆ ନିଶା ଜଣା ପଡେ ନାହିଁ ଟାଣେ ପଇସା ପାନ ବିଡି ନୁହେଁ ଛୋଟିଆ ନିଶା ଜଣା ପଡେ ନାହିଁ ଟାଣେ ପଇସା ପାନ ବିଡି ନୁହେଁ ଛୋଟିଆ ନିଶା ଜଣା ପଡେ ନାହିଁ ଟାଣେ ପଇସା ନିଶା ଉଜାଡିଛି କେତେ ସଂସାର ନିଶାକୁ କର ଦୁରୁଜୁହାର ନିଶା ଉଜାଡିଛି କେତେ ସଂସାର ନିଶାକୁ କର ଦୁରୁଜୁହାର ନିଶା ଉଜାଡିଛି କେତେ ସଂସାର ନିଶାକୁ କର ଦୁରୁଜୁହାର ନିଶା ସଙ୍ଗେ ତୁମେ କରିଲେ ଭାବ ଅଧା ବୟସ ଜୀବନ ଯିବ ନିଶା ସଙ୍ଗେ ତୁମେ କରିଲେ ଭାବ ଅଧା ବୟସ ଜୀବନ ଯିବ ନିଶା ସଙ୍ଗେ ତୁମେ କରିଲେ ଭାବ ଅଧା ବୟସ ଜୀବନ ଯିବ ପାନ ବିଡି ନୁହେଁ ଛୋଟିଆ ନିଶା ଜଣା ପଡେ ନାହିଁ ଟାଣେ ପଇସା ପାନ ବିଡି ନୁହେଁ ଛୋଟିଆ ନିଶା ଜଣା ପଡେ ନାହିଁ ଟାଣେ ପଇସା ପାନ ବିଡି ନୁହେଁ ଛୋଟିଆ ନିଶା ଜଣା ପଡେ ନାହିଁ ଟାଣେ ପଇସା ମଦ ସିଗରେଟ ଗଞ୍ଜେଇ ବିଡି କେତେ ସଂସାର ଦିଏ ଉଜାଡି ମଦ ସିଗରେଟ ଗଞ୍ଜେଇ ବିଡି କେତେ ସଂସାର ଦିଏ ଉଜାଡି ମଦ ସିଗରେଟ ଗଞ୍ଜେଇ ବିଡି କେତେ ସଂସାର ଦିଏ ଉଜାଡି ମଦ ଗଞ୍ଜେଇ ଆଉ ସିଗାରେଟ ଖୋଲି ଦେଇଥାଏ ଜମରଟେ ମଦ ଗଞ୍ଜେଇ ଆଉ ସିଗାରେଟ ଖୋଲି ଦେଇଥାଏ ଜମରଟେ